ନମସ୍କାର, ଆପଣଙ୍କୁ କେଟିଭି ନ୍ୟୁଜକୁ ସ୍ୱାଗତ। ଏସ୍ପିପିଆଇଏଫ୍ ତରଫରୁ ତାଲିମ ଓ ମାଛ ଚାରା ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ଗଜପତି ଜିଲ୍ଲା ଆର ଉଦୟଗିରି ବ୍ଲକ ରାମଗିରି ରାଜୀବ ଗାନ୍ଧୀ ସେବା କେନ୍ଦ୍ରଠାରେ ଏସ୍ପିପିଆଇଏଫ୍ ତରଫରୁ ଆୟୋଜିତ ଏକ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ରାମଗିରି ଓ ରଣ୍ଡିବା ପଞ୍ଚାୟତର 30 ଜଣ ଚାଷୀଙ୍କୁ ମାଛ ଚାଷ ବିଷୟରେ ତାଲିମ ପ୍ରଦାନ କରାଯାଇଥିଲା। ଏହାପରେ ଚାଷୀଙ୍କୁ ଫିଙ୍ଗରଲିଂ ମାଛ ଚାରା ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଡିଓ ନରିମାନ ଖରସଲ, ଡିପିସି ଉର୍ବିଜା ତ୍ରିପାଠୀ, ଏଏଫ୍ଓ ମୋନାଲିସା ମହାପାତ୍ର, ବିଭିଓ ଡକ୍ଟର ଶୁଭମ ପ୍ରମୁଖ ଯୋଗ ଦେଇଥିବା ବେଳେ ଅନ୍ୟାନ୍ୟ ସହକର୍ମୀ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ସହଯୋଗ କରିଥିଲେ। ସୂଚନାଯୋଗ୍ୟ ଯେ ଗତବର୍ଷ ଏହି ଯୋଜନାରେ ମୋଟ 86 ଜଣ ଚାଷୀଙ୍କୁ ଏହି ମୁକ୍ତ ମାଛ ଚାରା ପ୍ରଦାନ କରାଯାଇଥିଲା। ସେମାନଙ୍କ ମଧ୍ୟରୁ 60% ଭାଗ ଏଥିରେ ଉପକୃତ ହୋଇଥିବାରୁ ଚଳିତ ବର୍ଷ 100 ଜଣ ଚାଷୀଙ୍କୁ ଏଥିରେ ସାମିଲ କରିବାର ଲକ୍ଷ୍ୟ ରଖିଥିବା କହିଛନ୍ତି ଡିପିସି ଉର୍ବିଜା ତ୍ରିପାଠୀ। ଚାଷୀମାନେ ମଧ୍ୟ ଏହି ସୁଯୋଗ ପାଇ ଲାଭବାନ ହେବା ନେଇ ଆଶା ରଖିଥିବା କହିଛନ୍ତି। ଆଜ୍ଞା, ମୋ ନାଁ ହର୍ଷ ରଞ୍ଜନ ଦଳେଇ, ଗ୍ରାମ ରାମଗିରି, ବ୍ଲକ ଆର ଉଦୟଗିରି। ଆଜି ଯେଉଁ ଆପଣଙ୍କର ବନ୍ଧରେ ମାଛ ଯାଆଁଳ ଛଡ଼ା ହେଉଛି, ତା ଉପରେ କ'ଣ କହିବେ? କେମିତି ସାହାଯ୍ୟ ପାଇଛନ୍ତି? କିଏ ମାନେ କେତେ ଟଙ୍କାର ସାହାଯ୍ୟ ପ୍ରଦାନ କରିଛନ୍ତି? ଆଜ୍ଞା, ମୁଁ ସଏଲ୍ କନଜରଭେସନ୍ ତରଫରୁ ଯେଉଁ ଫାର୍ମିଂ ପଣ୍ଡ, ସେଥିରୁ ଗୋଟେ ପୋଖରୀ କରିଥିଲି, ଯେଉଁଟା ଏବେ କମ୍ପ୍ଲିଟ୍ ହେଲା। କମ୍ପ୍ଲିଟ୍ ହେଲା ପରେ ଆମର ଏସ୍ ପି ପି I F ତରଫରୁ ମ୍ୟାଡ଼ାମ୍ ମାନେ ମାଛ ଆଣି ଦେଲେ ଏବଂ ମୁଁ ମୋ ପୋଖରୀରେ ଜାଆଁଳ ଛାଡ଼ିଲି ବର୍ତ୍ତମାନ। ଆପଣ କ'ଣ ଆଶା ରଖିଛନ୍ତି? ତ ଆଶା ରଖିଛି, ମାଛ ଗୁଡ଼ା ମୁଁ ତ ଫାର୍ଷ୍ଟ ଟାଇମ୍ କରୁଛି, ମାଛ ଗୁଡ଼ାକ ଅଧିକ ଭଲ। ମ୍ୟାଡ଼ାମଙ୍କଠୁ କ'ଣ ପରାମର୍ଶ ନେବି, ସାର୍ମାନଙ୍କଠୁ ପରାମର୍ଶ ନେଲା ପରେ ସେମାନଙ୍କର ଉପଯୁକ୍ତ ଯତ୍ନ ନେବି। ତାପରେ କ'ଣ କିଛି ଭଲ ଲାଭବାନ ହେବି ବୋଲି ଆଶା ରଖିଛି। ଆଉ ଧନ୍ୟବାଦ। ଆମର ଏସ୍ ପି ପି I ଏଇ ଯେଉଁ ପ୍ରୋଜେକ୍ଟ ଚାଲିଛି, ସେଥିରେ ଆମେ ଏଗ୍ରିକଲଚର, ହର୍ଟିକଲଚର, ଲାଇଫ୍ ଷ୍ଟକ୍ ଆଉ ଫିସରୀର କମ୍ପୋନେଣ୍ଟ, ଚାରିଟା କମ୍ପୋନେଣ୍ଟରେ କାମ କରୁଛୁ। ତ ସେଥିରେ ଆମର ଫିସରୀ କମ୍ପୋନେଣ୍ଟରେ ଚାଷୀମାନଙ୍କୁ ମାଛ ଯାଆଁଳା ବାଣ୍ଟିବାର ବ୍ୟବସ୍ଥା ଅଛି, ଯେଉଁଟା ପାଇଁକି ଆମେ ରାମଗିରି ଆଉ ରଣ୍ଡିବା ଜିପିରେ 30ଟି ଫାର୍ମର ଚାଷୀଙ୍କୁ ଆମେ ଆଜି ମାଛ ଯାଆଁଳା ବାଣ୍ଟିଛୁ। ଆଉ ତା ସହିତ ଚାଷୀମାନେ କିପରି ମାଛ ଯାଆଁଳା ପୋଖରୀରେ ଛାଡ଼ିବେ ଆଉ ମାଛର ଯତ୍ନ କିପରି ନେବେ, ଖାଦ୍ୟ କିପରି ଦେବେ କି ସେମାନଙ୍କ ରୋଗର ନିୟନ୍ତ୍ରଣ କିପରି କରିବେ ଆଉ ଭଲ ଉନ୍ନତି ହେବ, ସେ ଉପରେ ଚାଷୀଙ୍କୁ ଟ୍ରେନିଂ ଦିଆହେଇଥିଲା। ଏଥିରେ ଆମର ରିସୋର୍ସ ପର୍ସନ୍ ଥିଲେ ଆମର ଆର ଉଦୟଗିରି ବ୍ଲକର ଏଏଫ୍ଓ ସୋନାଲି ମହାପାତ୍ର ମ୍ୟାଡ଼ାମ୍। ସେ ଚାଷୀଙ୍କୁ ମାନେ ଟ୍ରେନିଂ ବି ଦେଇଛନ୍ତି। ତା ସହିତ ଆମର ଫିସରୀ ଡିପାର୍ଟମେଣ୍ଟରୁ ବି ଆମକୁ ଏ ମାଛ ଯାଆଁଳା ବାଣ୍ଟିବାରେ ଅନେକ ସାହାଯ୍ୟ ମିଳିଛି। ଗଜପତିରୁ ମୀର ପ୍ରସାଦ ମାଳିଙ୍କ ରିପୋର୍ଟ, କେଟିଭି ନ୍ୟୁଜ୍।